ଯୋଡ଼େ ନୂଆ ରେଳପଥ କଥା ଆପଣମାନେ ଦାବି କରିଥିଲେ। କିଛିଦିନ ପୂର୍ବେ ନୂଆ ରେଳପଥ କଥାର ସର୍ଭେ କାମ ଆରମ୍ଭ ହୋଇଛି। ମଝିରେ କିଛିଦିନ ପୂର୍ବରୁ ସନ୍ତୋଷ ଭାଇ ଯାଇଥିଲେ ମୋତେ କହିବା ପାଇଁ ଯେ ଆମର ତିଳେଇ ବଣି ପଟେ ବି ରିଆ କଣ ରିଆମାଳ ପଟେ ରେଳ ଲାଇନ ଯାଉ। ଅରୁଣ ସାହୁ ବାରକୁଟା କହିଥିଲେ, ଅରୁଣ ସାହୁ ଧରିଛନ୍ତି ବାରକୁଟ କଲାଟାକୁ ଜାଣିକି ବୋଇଛନ୍ତି ଆଉ ସେ ଖଣ୍ଡାଟେ ପକେଇଛନ୍ତି ଆଉ ନା ବୋଧେ ଏଇ ଯୋଉ ରିଆମାଳ ପଟକୁ ଯାଉ ଏଇଟା ସନ୍ତୋଷ ବାବୁ କହିଥିଲେ। ତ ରାମଚଞ୍ଚଳ ଗୁରୁଜନ ମାନେ ଯାଇଥିଲେ। ମୁଁ ଆଶ୍ୱସ୍ତ କରୁଛି ଯେତେବେଳେ ରେଳ ଲାଇନଟା ହେଇଯିବ ଦେବଗଡ଼ ଜିଲ୍ଲା ଲୋକମାନଙ୍କ ମନ ଭିତରେ ଆତ୍ମବିଶ୍ୱାସ ବଢିବ ଯେ ଆମ ପିଲାଟା ଥିଲା ଗୋଟେ ରେଳ ଲାଇନ କରିଛି ସାପ ଚାଲିଲା ନେତା ଏପଟ ସେପଟ ସେପଟ କରି ବାରକୋଟରୁ ବାହାରିବ ଦେବଗଡ଼ ଆସିବ ରିଆମାଳ ବ୍ଲକ ଯିବ ଫେର ଏଇଭଳି ପଟେ ବସିବ ଫେର କୁଚିନ୍ଦା ଆଡ଼େ ପଳେଇବ। ଏଇଭଳି ଆମେ ରେଳ ଲାଇନ ଦେବଗଡ଼ ଜିଲ୍ଲାରେ ସାପ ଚାଲିଲା ନେତା ଚଲେଇଦେବା। ତେଣୁ ଯେ ମୂଳ କଥା ବିକାଶର ମୂଳ କଥା ରାସ୍ତା ଆଉ ରେଳପଥ। ଆଉ ଗୋଟେ କଥା କହିଲି ଯାଉ ଗୋଟେ ମୌକା ପାଇଲେ ଏବେ ତାର ଯୋଜନା ଏପର୍ଯ୍ୟନ୍ତ ତାଳଚେର ପର୍ଯ୍ୟନ୍ତ ଟାଣିକି ଅଣା ହେଇପାରିଛି। ବ୍ରାହ୍ମଣୀ ନଦୀରେ ଜାହାଜ ଚଲେଇଦେବା ରାଉ ବେଦବ୍ୟାସଠୁ ସମୁଦ୍ର ପର୍ଯ୍ୟନ୍ତ, କିନ୍ତୁ ସେ ଯୋଜନା ଏବେ ତାଳଚେର ପର୍ଯ୍ୟନ୍ତ ଆସିଛି। ତା ଉପରକୁ ସମଲ ବ୍ୟାରେଜ ଅଛି, ଚ୍ୟାଲେଞ୍ଜ ଅଛି, ତା ଉପରକୁ ରେଙ୍ଗାଳି ଡ୍ୟାମ ଅଛି, ଚ୍ୟାଲେଞ୍ଜ ଅଛି, ଦେଖିବା ତା ରାସ୍ତା କଣ ବାହାରିବା। କିନ୍ତୁ ଗୋଟେ ଜଳପଥ ବି ତିଆରି କରାଯାଇପାରେ। ଏ ଅଞ୍ଚଳକୁ ଆଗାମୀ ଦିନରେ କୃଷି ଭିତ୍ତିକ ଏକ ଅଗ୍ରଣୀ ଅଞ୍ଚଳ ତିଆରି କରିବାର ଦାୟିତ୍ୱ ଏ ଚଷା ସମାଜ ନଉ। ଏଥିରେ ଆମେ ସମସ୍ତେ ମିଶିକି କାମ କରୁ। ମୁଁ ବି ଗୁଣ୍ଡୁଚି ମୂଷା ରୂପେ ବାଲି ପକେଇବି, ଏ ଦାୟିତ୍ୱ ନେଇକି ଆଜି ମୁଁ ଆପଣଙ୍କଠୁ ବିଦାୟ ଚାହିଁବି। ମୁଁ ବହୁତ ବହୁତ କୃତଜ୍ଞ ଯେତେ ଯେତେ କଥା ସବୁ ଆପଣମାନେ ଉଲ୍ଲେଖ କରିଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଦରକାର, ଆପଣମାନଙ୍କର ମାର୍ଗଦର୍ଶନ ଦରକାର, ଆପଣମାନଙ୍କର କାନ ଧରିବା ବି ଦରକାର। ମାନେ ମୋର ଆପଣମାନଙ୍କର ନାହିଁ, ଆପଣ ମୋ କାନ ସବୁବେଳେ ଧରିବା ଭଳିଆ ନୈତିକତା ଆପଣଙ୍କ ପାଖରେ ଥାଉ। ମୁଁ ସବୁଦିନ ଆପଣଙ୍କ ପାଖରେ ନତମସ୍ତକ ହେଇକି ଥାଏ। ମୋତେ ଦେବଗଡ଼ ଜିଲ୍ଲା ଆସିଲେ ବହୁତ ଆତ୍ମବିଶ୍ୱାସ ବଢେ। ଆଜି ବି ଆପଣମାନେ ମୋର ଆତ୍ମବିଶ୍ୱାସ ବଢେଇଥିବା କାରଣରୁ ମୁଁ ବହୁତ ବହୁତ କୃତଜ୍ଞ ସମସ୍ତଙ୍କୁ, ମଞ୍ଚସ୍ଥ ସବୁ ଗୁରୁଜନ ମାନଙ୍କୁ, ମଞ୍ଚ ତଳେ ଥିବା ସବୁ ମୋର ଗୁରୁଜନ ମାନଙ୍କୁ, ବିଶେଷ କରିକି ମା ମାନଙ୍କୁ। ଆଜି ଗୋଟିଏ କଥାରେ ଆପଣମାନେ ଆଶ୍ୱସ୍ତ ରୁହନ୍ତୁ, ଗୋଟେ ଗରିବ ଘରର ଲୋକ, ପଛୁଆ ବର୍ଗର ଲୋକ, ଆମ ଦେବଗଡ଼ ଜିଲ୍ଲା ହେଲେ ଦୁଇ ତିନି ପ୍ରକାର ଲୋକ ଅଛନ୍ତି, ବାକି କିଛି ଗୁରୁ ଅଛନ୍ତି। ଆମେ ସବୁଦିନ ସୁଭାଷଙ୍କର ଗୁଡ଼ ଅଛନ୍ତି, ମୁଣ୍ଡିଆ ମାତ୍ର ବ୍ରାହ୍ମଣ ଲୋକମାନଙ୍କର, ଚଷା ଓବିସି ଲୋକ, ଏସ୍ସି ଲୋକ ଆଉ ଆଦିବାସୀ ଲୋକମାନେ, ଏଇଟା ଗୋଟେ ପଛୁଆ ଅଞ୍ଚଳ, ସାମାଜିକ ବର୍ଗରେ ପଛୁଆ ଅଞ୍ଚଳ ଲୋକ। ଆଜି ସଂଯୋଗ ଦେଶର ପ୍ରଧାନମନ୍ତ୍ରୀ ବି ବଞ୍ଚିତ ବର୍ଗରୁ ଆସିଥିବା ଜଣେ ଲୋକ ନରେନ୍ଦ୍ର ମୋଦି ହେଇକି ବସିଛନ୍ତି। ଆଜି ଏଇ ପାଇଁ ଏପଟ ପଛୁଆ ଦେଶର ପଛୁଆ ଅଞ୍ଚଳ ପାଇଁ ବିକାଶର କୌଣସି ଅର୍ଥର ଅଭାବ ନାହିଁ। ମୁଁ ତାଙ୍କର ପ୍ରତିନିଧି ଭାବେ ଆପଣଙ୍କ ପାଖରେ ମିଶିକି ଅଛି, ମୁଁ ବି ଆପଣଙ୍କର କଥାକୁ ସେଠି ପହଞ୍ଚଉଛି, ଆଗାମୀ ଦିନରେ ବି ପହଞ୍ଚେଇବି। ପୁଣି ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ନମସ୍କାର, ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।